ମୋ ନାଁ ନିରଜ ଲକ୍ଷ୍ମୀ ମହାପାତ୍ର, ସମ୍ପାଦିକା ସତ୍ୟଭାମା ଦେବୀ କଲେଜ ଫର ହିୟରିଂ। ସମସ୍ତଙ୍କୁ ଦୀପାବଳିର ଅଗ୍ରୀମ ଶୁଭେଚ୍ଛା। ଏତିକି କହିବି ଯେ ଏ ଦୀପାବଳି ହେଉଛି ଆଲୋକର ପର୍ବ, ତେଣୁ ସମସ୍ତଙ୍କ ସୁଖ ସମୃଦ୍ଧିରେ ଓଡ଼ିଶାବାସୀ ଯେଉଁମାନେ କି ଏଇ ଚ୍ୟାନେଲକୁ ଦେଖୁଛନ୍ତି ସମସ୍ତଙ୍କୁ ମୋର ବାର୍ତ୍ତା, ସମସ୍ତେ ଭଲରେ ରୁହନ୍ତୁ, ସୁଖ ସମୃଦ୍ଧି ରହନ୍ତୁ। ମାନେ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଆମର ଯେଉଁ କୋଭିଡ ଆସିଲା, ସେ ଆମକୁ ବହୁତ ବଡ଼ ଶିକ୍ଷା ଦେଇଯାଇଛି। ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ସମସ୍ତଙ୍କର ସମୃଦ୍ଧି ସ୍ୱାସ୍ଥ୍ୟ ଦୀର୍ଘ ଜୀବନ କାମନା କରୁଛି।